କୁରୁକ୍ଷେତ୍ରର ଯୁଦ୍ଧ ସରିବା ପରେ ଥରେ ପାଞ୍ଚ ଭାଇ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଏ ଦ୍ୱାପର ଯୁଗରେ ଯେଉଁ କଳିଯୁଗ ଆସିବ ସେତେବେଳେ ସମାଜର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କିପରି ରହିବ? ପ୍ରଭୁ ଉତ୍ତର ଦେଲେ, ସେ ପାଞ୍ଚ ଭାଇମାନଙ୍କୁ କହିଲେ, ତମେମାନେ ଯାଅ ଟିକେ ବାହାରେ ବୁଲି ଆସ। ଯିଏ ଯାହା ଦେଖିବ ମୋତେ ଆସି କୁହ, ତାପରେ ମୁଁ ତୁମମାନଙ୍କର ପ୍ରଶ୍ନର ଉତ୍ତର ଦେବି। ପ୍ରଥମେ ଯୁଧିଷ୍ଠିର କହିଲେ, ମୁଁ ଗୋଟେ ହାତୀ ଦେଖିଲି, ତାର ଦୁଇଟି ଶୁଣ୍ଢ। ଭୀମ କହିଲେ, ମୁଁ ଏମିତି ଏକ ଶାଗୁଣା ଦେଖିଲି ଯାହାର ଦୁଇଟି ଡେଣାରେ ବେଦ ଲେଖା ହୋଇଛି, ହେଲେ ସେ ସବୁକୁ ଆନନ୍ଦରେ ଖାଉଛି। ଅର୍ଜୁନ କହିଲେ, ମୁଁ ଏକ ଗାଈ ଦେଖିଲି, ଯେ ତା ଛୁଆକୁ ଚାଟି ଚାଟି ରକ୍ତାକ୍ତ କରିଦେଉଛି। ଭଗବାନ ଶ୍ରୀକୃଷ୍ଣ ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଯୁଧିଷ୍ଠିରଙ୍କ ଦୃଶ୍ୟ ଥିଲା ଗୋଟେ ହାତୀର ଦୁଇଟି ଶୁଣ୍ଢ। ତାହାର ଅର୍ଥ ହେଉଛି, କଳିଯୁଗରେ ପ୍ରତ୍ୟେକ ମଣିଷ ଯେଉଁ କଥା କହିବେ କାର୍ଯ୍ୟରେ ତାର ଓଲଟା କରିବେ। ତେଣୁ ପ୍ରତ୍ୟେକ ଲୋକଙ୍କର ଦୁଇଟା ମୁହଁ ହେବ। ଭୀମ ଦେଖିଥିବା ଦୃଶ୍ୟ, ଶାଗୁଣା ପରରେ ବେଦ ଲେଖା ହୋଇଥିଲା। ସେ ଶବ ଉପରେ ବସି ପଚା ମାଂସ ଖାଉଥିଲା। ତାହାର ଅର୍ଥ ଠାକୁର କହିଲେ ଯେ କଳିଯୁଗରେ ଯେଉଁମାନେ ମୁଖରେ ବେଦ ପଢ଼ୁଥିବେ ସେମାନେ ମାଂସ ମଧ୍ୟ ଖାଉଥିବେ। ଅର୍ଜୁନ ଦେଖିଲେ ଗୋଟିଏ ଗାଈ ତା ବାଛୁରୀକୁ ଚାଟି ଚାଟି ରକ୍ତାକ୍ତ କରିଦେଉଛି। ତାହାର ଅର୍ଥ, କଳିଯୁଗରେ ପ୍ରତ୍ୟେକ ପିତାମାତା ତାଙ୍କର ସନ୍ତାନମାନଙ୍କୁ ଯେମିତି ଲାଳନ ପାଳନ କରିବା କଥା ତାହାର 10 ଗୁଣା ଲାଳନ ପାଳନ କରି ପିଲାଙ୍କୁ ଅମଣିଷ କରିଦେବେ। ନକୁଳ ଦେଖିଥିଲେ 7ଟି କୂଅରୁ 6ଟି କୂଅ ଜଳପୂର୍ଣ୍ଣ ଥିଲାବେଳେ ଗୋଟିଏ କୂଅ ଶୁଖିଲା ପଡ଼ିଥିଲା। ତାହାର ଅର୍ଥ, 7 ଭାଇ ମଧ୍ୟରୁ 6ଟି ଭାଇ କୋଠାବାଡ଼ି କରି ଭଲରେ ଥିଲାବେଳେ ଗୋଟିଏ ଭାଇକୁ ଓ ଗରିବ ଭାଇକୁ ଅନେଇବେ ନାହିଁ। ପରକୁ ଦେବେ, ହେଲେ ନିଜ ଭାଇକୁ ଦେବେ ନାହିଁ। ଶେଷରେ ସହଦେବ ଦେଖିଥିଲେ ଗୋଟିଏ ପାହାଡ଼ରୁ ବିରାଟ ପଥର ଖଣ୍ଡ ଖସି ବଡ଼ ବଡ଼ ଗଛ ଭାଙ୍ଗି ଦେଉଥିଲା ବେଳେ ଗୋଟିଏ ଦୁବ ଘାସ ତାକୁ ଅଟକାଇ ଦେଲା। ତାହାର ଅର୍ଥ, ମହାପାପୀ ହୋଇଥିଲେ ବି, ବଡ଼ ପାପ କରୁଥିଲେ ବି ଥରୁଟିଏ ନାମ ମଧ୍ୟରେ କଳିଯୁଗର ସମୟ କେତେ ଭୟଙ୍କର ହେବ ଯାହା ଆଜିର ସମୟରେ ଦେଖିବାକୁ ମିଳୁଛି। ସମସ୍ତେ ଜୟ ଶ୍ରୀକୃଷ୍ଣ କୁହ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ ତ ଆପଣମାନେ ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରାଧେ ରାଧେ, ରାଧେ କୃଷ୍ଣ।